ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାବାସୀ, ଆଜି ସୋସିଆଲ ମିଡ଼ିଆରୁ ମୁଁ ଏକ ଭିଡ଼ିଓ ପାଇଲି। ଭିଡ଼ିଓଟି କ'ଣ ନା, ଆପଣମାନେ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣେ ଓଡ଼ିଶାର ନେତୃତ୍ୱ, ଯିଏକି କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ଅବସ୍ଥାପିତ। ସିଏ ନିର୍ବାଚନ ପୂର୍ବରୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ସାରା ଓଡ଼ିଶାବାସୀଙ୍କୁ ଏବଂ ବହୁତ କଥା କହିଥିଲେ। ସେ କଥାଟା ମୁଁ ତଳେ ବା ଆମ ଏଇ ଭିଡ଼ିଓରେ ମେନସନ୍ କରୁଛି, ଟିକେ ଆପଣ ଶୁଣିବେ ଭଲ କରି। ବିଭିନ୍ନ ପ୍ରକାର ଭତ୍ତା ପାଉଛନ୍। ସେ ଭତ୍ତା ଆଜିକାଲି କେତେ ମିଳୁଛି? ଆଜି ଭତ୍ତାର ଦାମ କେତେ? 1000 ଟଙ୍କା, ହଜାରେ, ହଜାରେ। ମୋଦି ପ୍ରତିଶ୍ରୁତି ଦେଲେ, ଗ୍ୟାରେଣ୍ଟି ଦେଲେ, ସେଇଟାକୁ 3000 ଟଙ୍କା କରିବେ। ବିଜେପି ସରକାର ହବ, 3000 ଟଙ୍କା। ଓ ଧର୍ମେନ୍ଦ୍ର ବାବୁ, ତମ ମୋଦିଜୀଙ୍କର ଆଉ ମନେ ମନେ ନାହିଁ ବୋଧେ, ନା ଜାଣି ଶୁଣି ପଇସା ପତ୍ର ନାହିଁ ବୋଲି ଗାଲେଇ ଯାଉଛ ପକେଟ ଗରମ କରିବା ନାଗି, ନା ବିଦେଶରେ ଯାଇକି ସେ ଯୋଉ ବାଉଁଶରେ ଯୋଉ ବାଜା ତିଆରି ହେଇଛି, ସେ ବାଜା ବଜେଇକି ଭୁଲିଗଲ? ଏଟା ପଚାରୁନା ତମ ମୋଦି ସରକାରକୁ। ମୋଦି ବା କହିଥିଲେ 3000 ଟଙ୍କା ଭତ୍ତା ଦେବେ ବୋଲି। କୋଉ ଦିନ ଦେବେ? ହାଁ, କଣ ଏ ଗରିବ ଲୋକ ରାସ୍ତାରେ ଭିକ ମାଗିଲେ ତମକୁ ଭଲ ଲାଗିବ? ସେଇଦିନ ଦବ? ଏରେ ପର୍ଯ୍ୟାପ୍ତ ପରିମାଣରେ ତ ରୋଜଗାର ନାହିଁ ଓଡ଼ିଶାରେ। ଏଠି ତ ଚାଷ ହୁଏ ଦି ସିଜିନ୍, ଦି ସିଜନ୍ ଗୋଟେ ସିଜିନ୍, 6 ମାସ ଲୋକ ଚାଷ କରିବେ। ଯାହାର ଜମିବାଡ଼ି ନାହିଁ, ସେ ତ ମୂଲ ଲାଗିବ ଯାଇକି ସେ ଜମିରେ ଖଟିବ। ଜମିରୁ ଯେତେବେଳେ ଚାଷ ଉଜୁଡ଼ିଯିବ, ତାପରେ କ'ଣ କରିବ? ହାଁ, ଓ ଗେରୁଆ ପିନ୍ଧିକି ଖଞ୍ଜଣି ବାଡ଼େଇବ, ଏଇଆ ତ? ଆଚ୍ଛା ହଉ। ଇଏ ଯୋଉ 3000 ଟଙ୍କା ଭତ୍ତା ଦେବାର ନିର୍ବାଚନୀ ପ୍ରଚାର କରିକି ତମେ ସରକାରକୁ ଆସିଥିଲ, ଆଜି ଏ ସାଧାରଣ ଓଡ଼ିଶା, ଏ ଗରିବ, ଦଳିତ, ମଜଦୁର ଲୋକଙ୍କୁ କେବେ ପଚାରିଲେଣି, ସେମାନେ ଭତ୍ତା ପାଇଲେଣି କି ନାହିଁ? ଯଦି ପାଇଲେଣି, କେତେ ଟଙ୍କା ପାଉଛନ୍ତି? ସରକାରକୁ ଆସିବାର 3 ବର୍ଷ ବିତିଗଲାଣି। ଏପର୍ଯ୍ୟନ୍ତ ତମେ ଦେଇଥିବା ପ୍ରତିଶ୍ରୁତି, ଯେତେଟା ପ୍ରତିଶ୍ରୁତି ଦେଇ ଓଡ଼ିଶାକୁ ସରକାରକୁ, ଓଡ଼ିଶାର ସରକାରକୁ ତମେ ଆସିଛ, ତା ଭିତରୁ କେତେଟା ତମେ ପାଳନ କଲଣି? ଆଉ ଯୋଉ ମୁଦ୍ଦା ଏଇଟା ଗୋଟେ, ଯୋଉ ଭତ୍ତା, ସାଧାରଣ ଗରିବ ଲୋକଟେ ଯୋଉ 1000 ଟଙ୍କା ଭତ୍ତା ପାଉଥିଲା, ସେ ଲୋଭରେ ପଡ଼ି, 3000 ଟଙ୍କା ଲୋଭରେ ପଡ଼ି ତମକୁ ସେ ଗୋଟେ ସୁନ୍ଦର ସ୍ୱଚ୍ଛ ଶାସନକୁ ଓଡ଼ିଶାରୁ ବିତାଡ଼ିତ କରି ତମକୁ ଆମନ୍ତ୍ରଣ କରିଥିଲା ଭୋଟ ମାଧ୍ୟମରେ। ସେଇ ଭତ୍ତାଟା କେବେ 3000 ଟଙ୍କାଟା ହବ? ଆରେ ତମେ ବେହିଆ, ତମେ ଆସିବ ତ ସରକାରକୁ ପଞ୍ଚାୟତ ନିର୍ବାଚନ ବେଳେ ଜନସାଧାରଣଙ୍କ ପାଖକୁ ଆସିବ ତ ଭୋଟ ଭିକ୍ଷା କରିବା ପାଇଁ? ଓହୋ, ଆଚ୍ଛା ଆଚ୍ଛା, ଆମେ ବୁଝିଲୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛିଟା ବଢେଇ ଦବ, ଏଇଆ ତ? ହଉ, ଆମେ ବି ମନେ ରଖିଛୁ। ଏ ଓଡ଼ିଶାର ଗରିବ ଲୋକମାନେ ମନେ ରଖିଛନ୍ତି ତମକୁ। ତମେ ଆସିଲେ କଥା ହେବା। ଧନ୍ୟବାଦ, ନମସ୍କାର। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର।